ବ୍ରହ୍ମତାଳଧ୍ୱଜ ରଥ ଚାରିଦିନରେ ଚକଡ଼ା ଲାଗିଲା। 65 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରହ୍ମତାଳଧ୍ୱଜ ରଥ ବଡ଼ ରଥ ଅଟେ। ଶ୍ରୀଗୁଣ୍ଡିଚା ଦିନ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଯୋଉ ଜ୍ୟେଷ୍ଠ ଦେବ, ସାନ ଭାଇ ଶ୍ରୀ ଜଗନ୍ନାଥ, ସାନ ଭଉଣୀ ମାତା ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ମାଉସୀମାଙ୍କୁ ଭେଟିବା ସହିତ ପୋଡ଼ପିଠା ଖାଇ 9 ଦିନରେ ମନ୍ଦିରକୁ ଫେରି ଆସନ୍ତି। ବିଡ଼ମ୍ବନାର ବିଷୟ, ପ୍ରଥମେ ଶ୍ରୀଗୁଣ୍ଡିଚା ଦିନ ଦୈତାପତିଙ୍କ ପହଣ୍ଡି ବିଜେ ପୂର୍ବରୁ ଭୋଗ ମାରା ହୋଇଥିଲା। ପ୍ରଭୁ ମାର୍ଜନା ହୋଇ ଦୈତାପତିମାନେ ପହଣ୍ଡି ବିଜେ କରିଥିଲେ। ପହଣ୍ଡି ରଥାରୂଢ଼ ପ୍ରଭୁ ହେବାକୁ 6:30 ହୋଇଯାଇଥିଲା। ରଥ ଚାଲିବା ସମୟରେ କେବଳ ସନ୍ଧ୍ୟା ପୂର୍ବରୁ ସୂର୍ଯ୍ୟଦେବଙ୍କ ଅସ୍ତ ପରେ ଆଉ ରଥ ଗଡ଼ିପାରିବନି। ଦ୍ୱିତୀୟ ଶ୍ରୀଗୁଣ୍ଡିଚା ଦିନ ମାତ୍ର ଗୋଟିଏ ଦୌଡ଼ି ଭକ୍ତମାନେ ଟାଣିବା ପରେ ରଥଦାଣ୍ଡର ଦୁଇ ପାର୍ଶ୍ୱରେ ଡ୍ରେନ୍ ଆଡ଼କୁ ମାଡ଼ି ଚାଲିଲା। ରଥ ଡାହୁକ ବ୍ୟତିବ୍ୟସ୍ତ ହୋଇ ଆଗକୁ ନେବାକୁ ବନ୍ଦ କରିଥିଲେ। ରଥର ମୁଖ୍ୟ ବଢ଼େଇ କାରିଗର ଏବଂ ସରକାରୀ ପଦାଧିକାରୀ ତର୍ଜମା କରି ତ୍ରୁଟିକୁ ସୁଧାରିଥିଲେ। ଶେଷରେ ତାଳଧ୍ୱଜ ରଥ ମାଉସୀମା ମନ୍ଦିର ନିକଟରେ 5 ଅପରାହ୍ନ ପୂର୍ବରୁ ଚକଡ଼ା ଲାଗିଥିଲା। ଆଜିର ଦିବସ ହେଉଛି ହେରା ପଞ୍ଚମୀ ଓ ରଥ ଭାଙ୍ଗିବା ପରମ୍ପରା ଅନାଦିକାଳରୁ ଅଛି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।